राधे श्याम। हरि बोल। अच्छा जय जगन्नाथ। जय जगन्नाथ। आज भल कि आशीर्वाद कर। आज आम आई दिज सांग दिज जोड़ी आज तम आशीर्वाद आम रख सब तुम आशीर्वाद रख ଭଗବାନ ମତେ ଦାନ ଦେଇନାହାନ୍ତି ତାଙ୍କ ନିଜ ପାଇଁ ବ୍ୟବସ୍ଥା କରୁଛନ୍ତି ହେଲେ ସେବା କେମିତି ହେଇଥାନ୍ତା ରଣଚଣ୍ଡୀ ଜୁଟିଥାନ୍ତା ସିଏ ତ ମତେ ଘରେ ଚାପିକି ରଖିଥାନ୍ତା ତାଲା ପକେଇ ତାଙ୍କ ସେବା ପାଇଁ ତାଙ୍କ ସ୍ୱାର୍ଥ ପାଇଁ ସେ ବ୍ୟବସ୍ଥା କରୁଛନ୍ତି ମୋର କିଛି କରିନାହାନ୍ତି ନମସ୍କାର प्रणाम हो प्रणाम फ्रेंड्स आम वर्तमान आम गाँव आउ गोटे जगन्नाथ मंदिर आसी पहुँची जा ସବୁ ଦେଖାଉଛି ଠିକ୍ ଅଛି ନା ତମେ ସାଇକେଲ ନେଇ ଚାଲ ନା ପଳେଇ ଚାଲ ବନ୍ଦ କରିବ କବାଟ ଦେବ ଗୀତ କାଇଁ ଲଗେଇବ
No, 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 तमरी कथा रखी के आबे फोटो उठैलु जा उठौ नथलु हैला ये तो दळे जळी किरि मरचंदी मुगल मो नुवा बहु जदि खुशी होची आमे टिके जणु खुशी करै हे हसी नै त कहिलि जानो हेबा मु सही कथा कहू छी खुशी ठारो खुशी अछि नुवा बहु के हला काई चाहैला एई मनसर एई फ्रेंड्स देखु जंदी नुवा बहु हमर कहला टिके फोटो उठाओ आमे उठि देलु देखंदु केते खुशी अछंदी या हम आमु के ई बडा भल पाउ थांदे ए भाई हमर बसचंदी ଶୋଇଛନ୍ତି କାଲି ରାତି ଅନିଦ୍ରା ହେଇକି ଫ୍ରେଣ୍ଡସ୍ ଏବେ ଆମେ ଆସି ପହଞ୍ଚିଗଲୁଣି ଦେଖନ୍ତୁ ଆମର ବାବା ସିଦ୍ଧେଶ୍ୱରଙ୍କ ପ୍ରାଙ୍ଗଣରେ ବାବା ସିଦ୍ଧେଶ୍ୱର ଯାହାଙ୍କର ଅପାର କରୁଣା ରହିଛି ମୋ ଉପରେ ସବୁବେଳେ ସେ ମୋତେ କୃପା କରିଆସିଛନ୍ତି ତାଙ୍କରି କୃପା ବଳରେ ମୁଁ ଯାହା କିଛି ପ୍ରାପ୍ତ ହୋଇଛି ଏ ଜୀବନରେ ତୁ ଷ୍ଟାଇଲ କ'ଣ କମ୍ ଅଛି କି ଇଏ ହିରୋ ଆମର କହୁଛି ଫଟୋ ଭକ୍ତି କରୁଛ ନା ଫଟୋ ଉଠଉଛ ଫ୍ରେଣ୍ଡସ୍ ଆପଣ କମେଣ୍ଟରେ ଜଣେଇବେ ଯେ ପ୍ରକୃତରେ ଆମେ ଭକ୍ତି କରୁଛୁ ନା ଦେଖେଇ ହଉଛୁ ବାସ୍ନାରୁ ଜାଣିପାରୁଛ ଆଉ ତମେ ଦବ ଆଜି ନା ଆମେ ଦବୁ କି କଥା ଇଏ ଭାଇ ଭାଉଜଙ୍କର ଆନିଭର୍ସରୀ ଏ ଦିଅର ଦେବ ନା ସେ ଫେରେ ମିଳିଯିବା ଫଟୋ ଉଠାଉଛି
ना काली जी ताकर बाघ रहला आज तो हमर फेर हो जे हमर फेर काली वाला प्रभु को बाघ रह आज ही हमर बाघ रह আরে আমি সকাল বেলা খোঁজু আকু তাকু কৌঠু উঠে পালু সি মোর উঠে উঠে ফেরে সবুড়ে উঠে হোনি জয় জগন্নাথ জয় জগন্নাথ এই তু কথা আউ পছে র ଦେଖୁଛନ୍ତି ଆଜି ଦ୍ୱାଦଶୀ ପାରଣା ଏବଂ ଆମର ବିବାହ ବାର୍ଷିକୀ ଉପଲକ୍ଷେ କେମିତି ନନାମାନେ ଆସିଛନ୍ତି ଆମେ ତ କହି ରଖିଛୁ ଯେ ଆଜି ଆଉ ଆଡ଼ମ୍ବର ସହକାରେ କିଛି କରିପାରିଲୁନି ତେଣୁ ନିରାଡ଼ମ୍ବର ଭାବରେ ଏଇ ବ୍ରାହ୍ମଣ ଦେବତାଙ୍କ ସେବାଙ୍କର ବିବାହ ବାର୍ଷିକୀ ମନେଇଦେବୁ ଏପଟେ ଦେଖନ୍ତୁ ଆମର ଶ୍ରୀକାନା ଏବଂ ପାଖରେ ନକ୍ଷାନା ଆସି ପହଞ୍ଚି ଯାଇଛନ୍ତି ଏ ପୁଣି ଭାତ ଡାଲମା ହବ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜ୍ୟେଷ୍ଠ ହୁଅ ଏ ପାଖରେ ଦେଖନ୍ତୁ ଶ୍ରୀରାଧାଙ୍କ ମାମା ଆମର କେତେ ବ୍ୟସ୍ତ ଅଛନ୍ତି ଶାଗ ଭଜା କହୁଛନ୍ତି କେମିତି ନନାଙ୍କୁ ଟିକେ ଶାଗ ଭଜା ଖୁଆଇବେ ଆଜି ଦ୍ୱାଦଶୀରେ ଆଜି ଆଜି ବିବାହ ବାର୍ଷିକୀରେ ଶାଗ ଭଜା ନନାଙ୍କୁ ଟିକେ ଦେଇ ଆଶୀର୍ବାଦ ଲାଭ କରିବେ ବୋଲି ଶ୍ରୀରାଧାଙ୍କ ମାମାଙ୍କ ମନରେ କେତେ ବ୍ୟଗ୍ରତା ଟେନ୍ସ ଦେଖୁଛନ୍ତି ଶାଗ ଭଜା ଦେଇ ସବୁ ଆଶୀର୍ବାଦ କିଣି ନେବେ ଶିଖି ଯାଇଛନ୍ତି ବିଦୁରଙ୍କ ଶାଗ ଭଜା ଦେଇ ବିଦୁର ମହାରାଜ କେମିତି ଭଗବାନ କୃଷ୍ଣଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ ନନାଙ୍କୁ ନମ ହୁଅ କୃଷ୍ଣା ହଁ କୁଆଡ଼େ ପଳେଇବ ଶ୍ରୀରାଧେ କ'ଣ ଖିଆ ହେଉଛି ମ୍ୟାଗି ଖିଆ ହେଉଛି ରାଧେ ଶ୍ୟାମ କୃଷ୍ଣା ନନାଙ୍କୁ ପ୍ରଣାମ ଦେଲୁ ନନାଙ୍କୁ ପ୍ରଣାମ ହେଇକି ହଁ ଦିଅ ତୁ ଜଣକୁ ଦେ ଶ୍ରୀରାଧା ଜଣକୁ ଦେ ନମସ୍କାର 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 ନମସ୍କାର
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ ଯେ ଆମେ ସବୁ ମନ୍ଦିର ପରିଦର୍ଶନ କରି ଆସିଲୁ, ନନାମାନେ ଆସି ଭୋଜନ କରିକି ଗଲେ। ତ ଆଜିର ଅକେଜନ୍ ମଧ୍ୟ ଆପଣମାନେ ଜାଣିଲେ ଯେ ଆଜି ହେଉଛି ସେହି ପବିତ୍ର ଦିବସ ଯେ ପାଣ୍ଡବ ନିର୍ଜଳା ଏକାଦଶୀର ଦ୍ୱାଦଶୀ ପାରଣା ଏବଂ ଏଇ ଯେଉଁ ମହାଦ୍ୱାଦଶୀ ଏବଂ ତା ଛଡ଼ା ଆମର ବିବାହ ବାର୍ଷିକୀ। ତ ଆଜିର ଏଇ ମ୍ୟାରେଜ୍ ଆନିଭର୍ସରିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଆମମାନଙ୍କର ଖୁସି ସେୟାର୍ କଲୁ, ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆପଣମାନେ ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ ପାଇଁ ଏତିକି ଶୁଭକାମନା କରନ୍ତୁ ଯେ ଆମର ଏଇ ବିବାହ ବାର୍ଷିକୀରେ ଆଗାମୀ ଦାମ୍ପତ୍ୟ ଜୀବନ ଆମର କେବଳ ରାଧା ମାଧବଙ୍କ ପ୍ରେମରେ, ଭାବରେ ଆଉ ରାଧା ମାଧବଙ୍କ ସେବାରେ ହିଁ ବିତିଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।